ଚିତଉ ପିଠା ଏହିପରିକା ତିଆରି କରନ୍ତୁ, ପୁରା ଜାଲିଦାର ହେବ ଏବଂ ତୁଡ଼ା ପରି ନରମ ହେବ। ପୁରା ଦେଶୀ ଷ୍ଟାଇଲରେ ବନେଇବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ କେ ଏମ୍ ଏମ୍ ଲାଇଭ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚିତା ଲାଗି ଅମାବାସ୍ୟା ସ୍ପେଶାଲ ପୁରା ଭିଲେଜ ଷ୍ଟାଇଲରେ ଚିତଉ ପିଠା ତୁମମାନଙ୍କ ସାଙ୍ଗରେ ସେୟାର କରିବି। ଆମ ନର୍ମାଲ ଅରୁଆ ଚାଉଳ ନେଇଛି 2 ଗିନା। ଯେଉଁ ଅରୁଆ ଚାଉଳରେ କି ଆମେ ପିଠାପଣା ଘରେ କରିଥାଉ, ସେଇ ଅରୁଆ ଚାଉଳକୁ ଆମେ 2 ଗିନା ନେଇଛେ। ତାକୁ ଭଲ କି 2ରୁ 3 ଥର ଧୋଇଦେବା ଏବଂ ଘଣ୍ଟେ ପାଣିରେ ବତୁରେଇ ନେବା। ଘଣ୍ଟେ ପାଣିରେ ବତୁରେଇବେ। ଘଣ୍ଟେ ପରେ ଆମେ ପାଣିରୁ ଏପରିକା କଣା ହାଣ୍ଡିରେ କାଢ଼ି ନେବେ ଚାଉଳକୁ ଆଉ ଛାଣିକି ଆଉ ଘଣ୍ଟେ ରଖିଦେବେ। ପାଣି ପୁରା ଶୁଖିଯିବ ବା କମିଯିବ। ନହେଲେ ଗୋଟେ ଗାମୁଛାରେ ତାକୁ ଚାଉଳକୁ ମେଲେଇ ଦେବେ, ପୁରା ଶୁଖିଯିବ। ଏଥିରେ ଏବେ 2 ଗ୍ଲାସ୍ ପାଣିକୁ ପୁରା ଭଲ ଭାବରେ ଫୁଟେଇ ନେବା। ଆମ ଚାଉଳ ଚୁନା ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ଆପଣମାନଙ୍କୁ ଟିକେ ଦରଦରା ଲାଗିବ, ଚାଲୁଣି ସାହାଯ୍ୟରେ ଚଲେଇ ଦେବେ। ପୁରା ଚିକଣ କରିବେ, ତେବେ ଆମ ଚିତଉ ପିଠାଟା ବହୁତ ସୁନ୍ଦର ହେବ। ଆମେ ଯେଉଁ ଗରମ ପାଣି କଲେ, ଫୁଟୁଥିବା ପାଣିକୁ ଆଣିକି ଚାଉଳ ଚୁନାରେ ପକାଇବେ। ପାଣିକୁ ଟୋଟାଲି ଥଣ୍ଡା ହେବା ପାଇଁ ଦେବେନି। ଆମେ ଯେହେତୁ ପୁରା ନରମ ନରମ ଚିତଉ ପିଠା ବନେଇବା, ପୁରା ଫୁଟୁଥିବା ପାଣିକୁ ଏଇପରିକା ଅଳ୍ପ ଟିକେ ଟିକେ କରି ଚାଉଳ ଚୁନାରେ ଏଡ଼୍ କରିବେ। ଗରମ ଲାଗିବ। ଏଇପରିକା ଗୋଟେ ଚଟୁକୁ ନେବେ ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ଅଳ୍ପ ଟିକେ ଟିକେ ପାଣି ଦେବେ। ଗୋଟେ ଚଟୁ ସାହାଯ୍ୟରେ ଚଲାଉଥିବେ। ଆମେ ଯେହେତୁ ଗରମ ପାଣିକୁ ବ୍ୟବହାର କରିଛେ, ଚାଉଳ ଚୁନାରେ ଲମ୍ପସ୍ ରହିବ। ହେଲେ ଆପଣମାନେ ଭଲ କି ଚିକଣ ଭାବରେ ତାକୁ ଗୁଡ଼େଇ ନେବେ, ଟୋଟାଲି ଲମ୍ପସ୍ ରଖିବେନି। ଆଣକୁ ଏତେ ପତଳା ରଖିବେନି କି ଏତେ ବହଳିଆ ରଖିବେନି, ପୁରା ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏଇ ଟାଇପ୍ର ରଖିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ଏହି ଚିତଉ ପିଠାକୁ ବନେଇବା ପାଇଁ ଅଧିକ ସମୟ ଲାଗିବନି। ଝଟାପଟ ବନେଇକି ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ସକାଳ ଜଳଖିଆରେ ବନେଇ ପାରିବେ, ସନ୍ଧ୍ୟାବେଳ ଜଳଖିଆରେ ମଧ୍ୟ ବନେଇ ପାରିବେ। ଚିତଉ ପିଠାକୁ ବନେଇବା ପାଇଁ ଏହିପରିକା ମୋଟା କଡ଼ାକୁ ବ୍ୟବହାର କରିବେ। ଆପଣମାନଙ୍କ ପାଖରେ ଯଦି ମାଟି ପାତ୍ର ଅଛି, ସେଇ ମାଟି ପାତ୍ରରେ ମଧ୍ୟ ଚିତଉ ପିଠାକୁ ବନେଇ ପାରିବେ। ପୁରା ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବେ। କଡ଼ାକୁ ପୁରା ଧୂଆଁ ଉଠା ଉଠି ଯାଇ ଗରମ କରିନେବେ। ତାପରେ ଗୋଟେ ଚଟୁ ସାହାଯ୍ୟରେ ଆଣକୁ ଦେବେ। ଏବେ ଢାଙ୍କୁଣୀ ଲଗେଇ ଦେଇ ଚାରିକଡ଼େ 2ରୁ 3 ଚାମଚ ପାଖାପାଖି ଆମେ ଏଥିରେ ପାଣି ଆଡ଼୍ କରିଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଚିତଉ ପିଠା ବନେଇବେ, ତେବେ ହେଲେ ତୁଡ଼ା ପରିକା ନରମ ହେବ। ଢାଙ୍କୁଣୀ ଲଗେଇକି ଆମେ ଏବେ ପିଠାକୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଟି ପାତ୍ରରେ ପାଣି ପୁରା ଶୁଖିଲା ହେଇଯାଇଛି, ମାନେ ପିଠା ଆମର କୁକ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲିବା ଆଉ ଦେଖନ୍ତୁ, ଚାରି କଡ଼ରୁ ପୁରା ଧୂଆଁ ବାହାରୁଛି, ମାନେ ଆମର ପିଠା ପୁରା କୁକ୍ ହେଇଯାଇଛି। ଏବେ ଖୋଲିଦେବା। ଦେଖନ୍ତୁ, ପିଠା ପୁରା ପୁରି ଆମର ଜାଲିଦାର ବନିଛି ଏବଂ ଫୁଲିଛି ମଧ୍ୟ। ଏବେ ଖୋସନିରେ ହାଲକା ହାଲକା ଜାକି ଦେବେ, ପୁରା ବାହାରି ଯିବ ଆମ ଚିତଉ ପିଠା। ଏହିପରିକା ଧୂଆଁ ଉଠା ଉଠି କଡ଼ାକୁ ଗରମ କରିବେ। ତାପରେ ସେଥିରେ ଆଣକୁ ଦେବେ ଆଉ ଢାଙ୍କୁଣୀକୁ ଲଗେଇ ଦେବେ। ଢାଙ୍କୁଣୀ ଲଗେଇବାର କିଛି ସମୟ ପରେ ଚଟାପଟ ସେଇ ଯେଉଁ ଗରମ ପାଣି କରିଥିଲେ ଆମେ, ସେଇ ଗରମ ପାଣିକୁ ନି ଦେବେ। ଥଣ୍ଡା ପାଣି ଟୋଟାଲି ଏଥିରେ ଏଡ଼୍ କରିବେନି। ଆମେ ଯେଉଁ ଗରମ ପାଣି ଗରମ କରିକି ରଖିଥିଲେ, ସେଇ ପାଣି ଥଣ୍ଡା, ଏବେ ଟିକେ ଥଣ୍ଡା ହେଇଯାଇଛି, ସେଇ ପାଣିକୁ ବ୍ୟବହାର କରିବେ ଚିତଉ ପିଠଉ ବନେଇବାରେ। ତେବେ ପିଠା ଆମର ପୁରା ତୁଡ଼ା ପରିକା ନରମ ହେବ। ଆମେ ଚାରିକଡ଼େ ପାଣି ଦେଇଥିଲେ, ପାଣି ପୁରା ମାଟି ପାତ୍ରରୁ ପୁରା ଶୁଖି ଯାଇଛି। ଆମର ଚିତଉ ପିଠଉ ପୁରା କୁକ୍ ହେଇଯାଇଛି। ଏବେ ଏହାକୁ ଗୋଟେ ଖୋସନି ସାହାଯ୍ୟରେ ହାଲକା ହାଲକା ଦବି ଦେବା, ପିଠଉ ଆମର ଉଠିଯିବ। ସେମ୍ ପ୍ରୋସେସ୍ରେ ସବୁତକ ଚିତଉ ପିଠାକୁ ବନେଇ ନେବା। ଦେଖନ୍ତୁ, ଚିତଉ ପିଠଉ ପୁରା ଆମର ଜାଲିଦାର ବନିଛି। ଏହି ଚିତଉ ପିଠଉ ସହିତ ଆପଣମାନେ ଚିନି ସହିତ ମଧ୍ୟ ଖାଇପାରିବେ, ନହେଲେ ଗରମ ଗରମ କ୍ଷୀର ତା ସହିତ ଖାଇବେ। ଚିତଉ ପିଠଉ ଖାଇବାର ମଜା ଆସିଯିବ। ଏହିପରିକା ଚିତଉ ପିଠଉ ନିଜ ନିଜ ଘରେ ଥରେ ପ୍ରସ୍ତୁତ କରିବେ। ପୁରା ଦେଶୀ ଷ୍ଟାଇଲରେ ଚିତଉ ପିଠା। ଆଗକାଳର ଜେଜେମା ମାନେ ଏହିପରିକା ଚିତଉ ପିଠଉ ବନାଉଥିଲେ ଏବଂ ଆପଣମାନଙ୍କ ସାଙ୍ଗରେ ଏହି ଚିତଉ ପିଠଉ ସେୟାର କରିଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ ଏବଂ ନିଜ ନିଜ ଘରେ ଅବଶ୍ୟ ଥରେ ପ୍ରସ୍ତୁତ କରିବେ। ପୁରା ତୁଡ଼ା ପରିକା ନରମ ହେଇଛି ଏବଂ ଜାଲିଦାର ମଧ୍ୟ ହେଇଛି। ଦେଖନ୍ତୁ, ଭାଙ୍ଗି ଦେବା ମଝିଟା ପୁରା ଜାଲିଦାର ବନିଛି।